ନମସ୍କାର ଓଡ଼ିଶା, ଆମ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଜୁ ପକ୍କା ଘର ଯୋଜନା 2021 ମସିହା ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କିପରି ସହଜରେ ଚେକ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଇନଫର୍ମେସନ୍ କହି ରଖିବି। ଦେଖନ୍ତୁ, ଆପଣ ନିଜ ମୋବାଇଲ କିମ୍ବା ନିଜର ଲାପଟପ୍ କିମ୍ବା ପିସିରେ ଏଇ ଷ୍ଟେପ୍ସକୁ ଫଲୋ କରି ଅତି ସହଜରେ ନିଜ ନାମ ବିଜୁ ପକ୍କା ଘର ଯୋଜନା ଲିଷ୍ଟରେ ଅଛି କି ନାହିଁ ଚେକ୍ କରି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ରହୁଛି କି rhodisha.gov.in। ମନେ ରଖନ୍ତୁ, ୱେବସାଇଟ୍ର ନାମ ଆଉ ଥରେ କହି ରଖୁଛି, rhodisha.gov.in। ଏଇ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍କୁ ଗଲା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଲେଖାଥିବ ରୁରାଲ୍ ହାଉସିଂ ଓଡ଼ିଶା। ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ୱେବସାଇଟ୍ର ଗୋଟେ ନୂତନ ପେଜ୍ ଖୋଲିଯିବ। ମନେ ରଖନ୍ତୁ, ୱେବସାଇଟ୍ଟା ଟିକେ ସ୍ଲୋ ରହୁଛି, ଆପଣ ଜଷ୍ଟ ୱେଟ୍ କରିନେବେ, କିଛି ଅସୁବିଧା ନାହିଁ। ଆପଣ ୱେବସାଇଟ୍ର ଅଫିସିଆଲ୍ ୱେବସାଇଟ୍କୁ ଚାଲି ଆସିବେ। ଦେଖିବେ, ୱେବସାଇଟ୍ର ଇଣ୍ଟରଫେସ୍ ଏମିତି ଥିବ, ଯେଉଁଟାକି ରୁରାଲ୍ ହାଉସିଂ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ବିଜୁ ପକ୍କା ଘର ଯୋଜନା। ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ତିନୋଟି ଅପସନ୍ ଥିବ, ଯେଉଁଠିକି ମୋ ଘର ଲେଖା ଥିବ, ମୋ କେସ୍ ରେକର୍ଡ଼ ରେକର୍ଡ଼ ଥିବ ଗୋଟେ ଅପସନ୍ ଏବଂ ତା ପାଖରେ ଥିବ ଯୋଗ୍ୟତା କାର୍ଡ଼ଧାରୀ। ଦେଖନ୍ତୁ, ଯୋଗ୍ୟତା କାର୍ଡ଼ଧାରୀ ଯେଉଁ ରହିଛି, ଆପଣଙ୍କୁ ସେଇ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନୂତନ ପେଜ୍ ଖୋଲିଯିବ, ଯେଉଁଠିକି ଆପଣଙ୍କର ପ୍ରଥମ ନିଜର ଜିଲ୍ଲା ବା ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ, ଆପଣଙ୍କର ଯେଉଁ ପଞ୍ଚାୟତ ସମିତି ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଗ୍ରାମ ଏବଂ ଆପଣଙ୍କର କ୍ୟାଟାଗୋରୀ। ଦେଖନ୍ତୁ, ପ୍ରଥମେ ଆପଣ ନିଜ ସେ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ଟ, ଆପଣ ତାର ଉପରେ କ୍ଲିକ୍ କରିବେ। ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଦେଖନ୍ତୁ ବାଲେଶ୍ୱର କରିନେଲେ। ଆପଣଙ୍କର ଯେଉଁ ଥିବ, ଆପଣ ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ଅଛି, ବ୍ଲକ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ବ୍ଲକ୍ ଥିବ, ଆପଣ ସେଇ ବ୍ଲକ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୋର ସୋର ବ୍ଲକ୍, ମୁଁ ସେଥିପାଇଁ ସୋର ବ୍ଲକ୍ ଉପରେ କ୍ଲିକ୍ କରିନେଲି। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତରେ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିନେବେ। ଯେଉଁ ଆପଣ ଦେଖନ୍ତୁ, ମୋର ଅନ୍ତପୁର, ମୁଁ ସେଥିପାଇଁ ଅନନ୍ତପୁର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଲି। ଦେନ୍ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଟିକେ ପ୍ରୋସେସିଂ ନେବ। ଆପଣ ଯେତେବେଳେ ସବୁଗୁଡ଼ିକ ସିଲେକ୍ଟ କରିବେ, ଟିକେ ୱେଟ୍ କରିବେ, ସମସ୍ତ ଜିନିଷ ଆପଣଙ୍କ ସାମ୍ନାରେ ହିଁ ଶୋ କରିବ। ଦେଖନ୍ତୁ, ଯେଉଁ ଷ୍ଟେପ୍ ମୁଁ କହୁଛି, ଆପଣ ସେଇ ଷ୍ଟେପ୍କୁ ଫଲୋ କରି ଆପଣ ଅତି ସହଜରେ ଦେଖିପାରିବେ। ତାପରେ ଆପଣ ଗ୍ରାମ ପଞ୍ଚାୟତରେ ଦେଖିବେ, କିଛି ସମୟ ପରେ ସିଲେକ୍ଟ ନେଇଯିବ। ଦେନ୍ ଆପଣଙ୍କର ଭିଲେଜ୍, ଦେଖନ୍ତୁ, ଭିଲେଜ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଭିଲେଜ୍ ଥିବ, ଆପଣ ସେଇ ଭିଲେଜ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା କି ମୋର ଗ୍ରାମ ପଞ୍ଚାୟତ ଯେଉଁଟା, ମୋର ଭିଲେଜ୍ ସେଇଟା ମୁଁ ସେମ୍ କରିନେଲି। ଦେନ୍ ଆପଣଙ୍କର ଅଛି କ୍ୟାଟାଗୋରୀ। ଆପଣ ଏସ୍ ସି, ଏସ୍ ଟି, ମାଇନରିଟି, ଆପଣ ଯଦି ଯେଉଁ କ୍ୟାଟାଗୋରୀର ଥିବେ ଦେଖିପାରିବେ, ନହେଲେ ଆପଣ ଅଲ୍ କରିକି ଦେଖିପାରିବେ, ସେଠିରେ କାହାର ନାମ ଅଛି। ଅଲ୍ କରିନେବେ। ଦେନ୍ ଦେଖନ୍ତୁ, ସର୍ଚ୍ଚ ଲେଖା ହେଇଛି, ଆପଣ ତଳେ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ଗ୍ରାମରେ ଯାହାର ବି ଆପଣଙ୍କର ନାମ ଥିବ ବିଜୁ ପକ୍କା ଘର ଯୋଜନାରେ, ସେଠି ଆପଣଙ୍କର ଶୋ କରିନେବ। ଦେଖନ୍ତୁ, ସେଇ ଲିଷ୍ଟ ଯେଉଁ ଆପଣଙ୍କର ଶୋ କରିବ, ସେଠୁ ଆପଣ ଦେଖିପାରିବେ ଆପଣଙ୍କ ନାମ ସେ ଲିଷ୍ଟରେ ଅଛି କି ନାହିଁ। ଟିକେ ସମୟ ୱେଟ୍ କରିବେ, କାହିଁକିନା ବହୁତ ବଡ଼ ଲିଷ୍ଟ ଆସିବ। ଯେଉଁମାନେ ବି ଏଥିରେ ଥିବେ, ସମସ୍ତଙ୍କର ନାମ ଶୋ କରିବ। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲିଷ୍ଟ ଆସିଗଲା। ସେଇ ଯେଉଁ ଲିଷ୍ଟ ଆସିଲା, ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ନେମ୍ ଲେଖା ଅଛି ଏଠି ଏବଂ ତା ସାଇଡ଼୍ରେ ଲେଖା ହେଇଛି ଫାଦର୍ସ ନେମ୍। ଆପଣ ଏହିପରି ଭାବରେ ନିଜର ନାମ ଅଛି କି ନାହିଁ, ଆପଣ ସହଜରେ ଚେକ୍ କରିପାରିବେ ବିଜୁ ପକ୍କା ଘର ଯୋଜନାରେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଥିରେ କି ମୁଁ ଆପଣଙ୍କୁ ଅତି ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିଲି, ବିଜୁ ପକ୍କା ଘର ଯୋଜନାରେ ନାମ ଅଛି କି ନାହିଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ହୃଦୟରେ ଗୋଟେ ଲାଇକ୍ କରିବ। ବନ୍ଦେ ଉତ୍କଳ ଜନନୀ।